आसंता मार्च 22 तारीख रु अनुष्ठित हेबो 15तम स्वर महोत्सव एने सांबादिक सम्मेलन डाकी सूचना देछंती स्वर महोत्सव सभापति गौरीशंकर घड़े परिचालना मुख्य शशिकुमार साहू एवं संपादक अजित कुमार नायक चलित बर्ष 15तम स्वर महोत्सव अनुष्ठित हेबाकु जाउथिबा बेले अधिक आकर्षण करने एथर 7 दिन महोत्सव अनुष्ठित सूचना देछंती दर्शकों भिड़ को दृष्टि रखी सुरक्षा व्यवस्था अधिक प्राधान्य देवा सहित अधिक जाकजमक करने गुरुत्व दिया प्रकाश कर ଯେଉଁଥିରେ କି କରୋନା ପେଣ୍ଡାମିକ କାରଣରୁ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା 2 ବର୍ଷ ପ୍ରିମିଟେଡ୍ ହୋଇଥିଲା କିଛି ସମୟ 1 ବର୍ଷ ଛଡ଼ା ହୋଇଥିଲା 2-3 ମାସ ଯେଉଁଥିପାଇଁ କି ଆମେ ପୂର୍ବରୁ ତାକୁ ବର୍ଷ ଗୋଟିଏ ସମ୍ପାଦନ କରିଥିଲୁ 2020ରେ 21 ଗୋଟିଏ ବର୍ଷ ହୋଇପାରେ କିଛି କମ୍ ଢଙ୍ଗରେ କମ୍ ସାଜସଜ୍ଜାରେ କମ୍ ପରିପାଟ ଆରମ୍ଭ କରିଥିଲି ସେବେଠାରୁ ସେ ଆମ ସହିତ ସାମିଲ ହେଲା ପରେ ସ୍ୱର ମହୋତ୍ସବ ରୂପରେ ସମ୍ପୂର୍ଣ୍ଣ ଯାଇଛି ତାଙ୍କ ମାର୍ଗଦର୍ଶନରେ ତାଙ୍କ ପ୍ରେରଣାରେ ତାଙ୍କ ସହଯୋଗରେ ଆଜି ସ୍ୱର ମହୋତ୍ସବ ଓଡ଼ିଶାର ଏକ ଅଗ୍ରଣୀ ମହୋତ୍ସବରେ ମୋ ବାମ ପାର୍ଶ୍ୱରେ ଯିଏ ଛିଡ଼ା ହୋଇଛନ୍ତି ମହୋତ୍ସବର ସଭାପତି ଶ୍ରୀ ଗୌରୀଶଙ୍କର ଘଡ଼େଇ ମୋ ଡାହାଣ ପଟରେ ଯିଏ ଛିଡ଼ା ହୋଇଛନ୍ତି ମହୋତ୍ସବର ସମ୍ପାଦକ ସାନ ଭାଇ ଅଜିତ ଆମେ ବିଗତ 15 ବର୍ଷ ଧରି ମହୋତ୍ସବ କରିଆସୁଛୁ ଆମେ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ କରୁ ଯେହେତୁ କରୋନା ପେଣ୍ଡାମିକ ପାଇଁ ଭାରତ ସରକାର ଓଡ଼ିଶା ସରକାରଙ୍କର ପ୍ରୋହିବିଟେଡ଼ ଥିଲା ସମୟ ସେଥିପାଇଁ 1 ବର୍ଷ ଆମେ ଆର ବର୍ଷ ବିଫୋର୍ ଲାଷ୍ଟ ଇୟର୍ କରିପାରିନଥିଲୁ ଲାଷ୍ଟ ଇୟର୍ ଯେତେବେଳେ ମାର୍ଚ୍ଚରେ ହେଉଛି ଲକ୍ଡାଉନ୍ ରିଲିଜ୍ ହେଲା ଲକ୍ଡାଉନ୍ ରିଲିଜ୍ ଘୋଷଣା ହେବା ପରେ ତାପରେ ହେଉଛି ଆମେ ଏପ୍ରିଲରେ କରିଥିଲୁ ଏ ବର୍ଷ ଆମେ ଫେବୃଆରୀରେ ମହୋତ୍ସବ କରିବାକୁ ଚାହୁଁଥିଲୁ ଯେହେତୁ ମେଳା ମହୋତ୍ସବ ସବୁଆଡ଼େ ଚାଲିଛି ପଶ୍ଚିମ ଓଡ଼ିଶା ପାଖରୁ ଆରମ୍ଭ କରି ଯୋରନ୍ଦା ପର୍ଯ୍ୟନ୍ତ ଆମର ଯେଉଁ ମୀନା ବଜାର ହେଉ ଷ୍ଟଲ୍ ହେଉ ଦୋଳି ହେଉ ଯେଉଁ 500ରୁ ଅଧିକ ଷ୍ଟଲ୍ ଏଠି ପଡ଼େ ସେମାନେ ବର୍ତ୍ତମାନ ଉପସ୍ଥିତ ରହିପାରିବେ ନାହିଁ ସେଇଥିପାଇଁ ଆମେ ଏଟାକୁ ଏକ୍ସଟେଣ୍ଡ କରୁଛୁ ତା ମଝିରେ ପୁଣି ପରୀକ୍ଷା ପିଲାଙ୍କର ଆସୁଛି ପରୀକ୍ଷା ଯିବା ପରେ ମାର୍ଚ୍ଚ ମାସରେ ଆମେ ସେଠି ମାର୍ଚ୍ଚ 22ରୁ 23, 24, 25, 26, 27, 28 7 ଦିନରୁ ଅଧିକ ଆମର ମହୋତ୍ସବ ହେବ ପ୍ରୋଗ୍ରାମ ଆପଣଙ୍କର ବିଗତ ଦିନର ଯେଉଁଭଳିଆ ଥିଲା ଏଥର ଯେହେତୁ 15ତମ ରହିଛି ତାକୁ ବହୁତ ସରସ ସୁନ୍ଦର କରିବା ପାଇଁ ଆମେ ଚାହୁଁଛୁ ଓଡ଼ିଶା ସରକାରଙ୍କର ଯେଉଁ ଟୁରିଜମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରୁ ବି ଆମେ କଲଚରାଲ୍ ଡିପାର୍ଟମେଣ୍ଟ ପାଖରୁ କିଛି ଯେମିତି ଗୋଟିପୁଅ ହେଉ ପାଇକ ଆଖଡ଼ା ହେଉ ବା ପଶ୍ଚିମ ଓଡ଼ିଶାରେ ବିଭିନ୍ନ କଲଚରାଲ୍ ପ୍ରୋଗ୍ରାମ୍ କରିବା ପାଇଁ ଚେଷ୍ଟା କରୁଛୁ ତା ସଙ୍ଗେ ସଙ୍ଗେ ଓଲିଉଡ଼୍ ବଲିଉଡ଼୍ ଜଗତର ଯେଉଁ ସିନେମା ଆର୍ଟିଷ୍ଟ ସେମାନେ ବି ଆସିବେ ଭଲ ଭଜନ ବି ହେବ ଭଲ ସଙ୍ଗୀତକାର ବି ଆସିବେ ଯେଉଁଭଳି ପୂର୍ବରୁ ଚାଲୁଛି ସେଭଳି ଚାଲିବ ଏଥର ଆଉ ଟିକିଏ ତାକୁ ଭଲ ଭାବରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆମେ ସ୍ୱର ମହୋତ୍ସବ କମିଟିର ମୁଁ ସଭାପତି ଅଛି 2008 ମସିହାରେ ଆରମ୍ଭ ହୋଇଥିଲା 1 ବର୍ଷ ମଝିରେ କରିପାରୁନୁ କରୋନା ପେଣ୍ଡାମିକ ପାଇଁ ଆମେ ଏଥର 15ତମ ସ୍ୱର ମହୋତ୍ସବ ପାଳନ କରିବାକୁ ଯାଉଛୁ ଯେହେତୁ ଆମେ ଦୀର୍ଘ 15 ବର୍ଷ ଧରି ଏ ମହୋତ୍ସବ କରିଆସୁ ଏଥରକ ତାକୁ ଟିକିଏ ଅଧିକ ସରସ ସୁନ୍ଦର ଆକର୍ଷଣୀୟ ଆଉ ଦର୍ଶନୀୟ କରିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରିବୁ ଆପଣମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଅନୁରୋଧ ରଖୁଛୁ ଆପଣମାନଙ୍କୁ ଯେ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରତିବର୍ଷ ଏ ଆମର ସବୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇ ଥାଉ ଏଥର ବି ସମାନ ସହଯୋଗ କରିବେ ଆମେ ଆଶା ରଖୁଛୁ ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସ୍ୱରବାସୀଙ୍କୁ କହିବାକୁ ଚାହୁଁଛୁ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ଚାହୁଁଛୁ ଏଥର ସ୍ୱର ମହୋତ୍ସବ ଗୋଟେ ନିଆରା ଢଙ୍ଗରେ ହେବ ଅଧିକ ଆକର୍ଷଣୀୟ ହେବ ଅଧିକ ମନୋରଞ୍ଜନର କାର୍ଯ୍ୟକ୍ରମ ରହିବ ଅଧିକ ଷ୍ଟଲ୍ ରହିବ ଗତ ବର୍ଷ ଆମେ 990 ଷ୍ଟଲ୍ କରିଥିଲୁ ଏଥରକ ଆମେ ଆହୁରି ପାଖେ ଭାବୁଛୁ ଯେ 1200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିବ କାରଣ ସବୁ ପଶ୍ଚିମ ଓଡ଼ିଶାଠୁ ଓଡ଼ିଶା ବାହାରୁ ବି ଷ୍ଟଲ୍ ଏଥର ଆସୁଛନ୍ତି ବାକି ଆମର ଯିଏ ଆମର 6 ଦିନ ହୁଏ ଏଥର 7 ଦିନ ହେବ ବୋଲି ଯେଉଁ ଷ୍ଟଲ୍ ବାଲା ହଁ ଯେଉଁ ଷ୍ଟଲ୍ ଯେଉଁମାନେ କରୁଛନ୍ତି ସେମାନେ ତାଙ୍କର ଯିବା ଆସିବା ଖର୍ଚ୍ଚ ବହୁତ ରହୁଛି ମେଣ୍ଟେନାନ୍ସ ଖର୍ଚ୍ଚ ରହୁଛି ତେଣୁ ସେମାନେ ଆମକୁ ବାଧ୍ୟ କରୁଛନ୍ତି 6 ଦିନରୁ 7 ଦିନକୁ ବୃଦ୍ଧି କରନ୍ତୁ କିନ୍ତୁ ଯେହେତୁ ଗୋଟେ ଗୋଟେ ଦିନର ଖର୍ଚ୍ଚ ବହୁ ଅଧିକ ରହୁଛି ଆମେ ଚେଷ୍ଟା କରିବୁ ସେମାନଙ୍କର ନିବେଦନ ଆମମାନଙ୍କର ଆର୍ଥିକ ପରିସ୍ଥିତି ବାକି ପ୍ରଶାସନ ପୋଲିସର ସହଯୋଗ ସବୁକୁ ନେଇ ଆମେ ଚିନ୍ତା କରୁଛୁ ଯେ 22 ତାରିଖରୁ ଆରମ୍ଭ କରିବୁ 7 ଦିନ ପାଇଁ ଚେଷ୍ଟା କରିବୁ ଯଦି ନ ହେବ ସର୍ବନିମ୍ନ 6 ଦିନ ଆମେ କରିବୁ ଏବଂ ଆପଣମାନଙ୍କୁ ନିବେଦନ କରୁଛୁ ସାମ୍ବାଦିକ ବନ୍ଧୁଗଣକୁ ଯେ ଏଥରର
जो 15तम महोत्सव अधिक आकर्षण हो कथा लोक लोचन में पशु बाकी जदि कौन स्थानीय अंचल कई प्रतिभाधर व्यक्ति अच्छा से आम सहित महोत्सव सहित जोजोग करूँ आम से सुजोग दबू संबर्धित करी बाकी आमर।